नमस्कार हर हर महादेव। श्रावण मास होउची भगवान शिवों भक्त मानक ପାଇଁ ଏକ ପବିତ୍ର ମାସ। ଏହି ମାସରେ ଭକ୍ତମାନେ ଶିବଙ୍କ ଆରାଧନା କରିବା ସହିତ ପବିତ୍ର ଜଳରେ ସ୍ନାନ କରି ଶ୍ରଦ୍ଧା ଓ ଭକ୍ତିର ସହିତ ପୂଜା କରନ୍ତି। ଆମେ ମଧ୍ୟ ବାହାରିଲୁ ବୈତରଣୀ ନଦୀ କୂଳକୁ। ସେଠାରେ ଭକ୍ତମାନଙ୍କର ଭିଡ଼ ହୋଇଥାଏ। ସକାଳୁ ସକାଳୁ ନଦୀ ଘାଟରେ ଭକ୍ତମାନଙ୍କର ଭିଡ଼ ଚାରିଆଡ଼େ ଶୁଣିବାକୁ ମିଳୁଛି ହର ହର ମହାଦେବ। ଭକ୍ତମାନେ ଶ୍ରଦ୍ଧାର ସହିତ ପବିତ୍ର ସ୍ନାନ କରୁଛନ୍ତି ଏବଂ ଶିବଙ୍କ ପୂଜା ପାଇଁ ଜଳ ସଂଗ୍ରହ କରୁଛନ୍ତି। ଶିବ ଭକ୍ତମାନେ ନିଜ ଶ୍ରଦ୍ଧା ଅନୁସାରେ ଏହି ସାମଗ୍ରୀ ଫୁଲ, ବେଲପତ୍ର, ଧୂପ, ଦୀପ ଏବଂ ଜଳପାତ୍ରରେ ପୂଜା ସାମଗ୍ରୀ ନେଇ ମହାଦେବଙ୍କୁ ପୂଜା କରନ୍ତି। ଆମେ ମଧ୍ୟ ସେମିତି ଧୂପ, ଦୀପ, ବେଲପତ୍ର, ଦୁବ ଘାସ, ସିନ୍ଦୁର ଦେଇ ବୈତରଣୀ ନଦୀ କୂଳରେ ପୂଜା କଲୁ ଏବଂ ସେଠାରେ ଆମେ ଆଳତି ମଧ୍ୟ କଲୁ। ଶ୍ରାବଣ ମାସର ଏହି ପରିବେଶ ସତରେ ଖୁବ୍ ସୁନ୍ଦର। ଭକ୍ତି, ଆସ୍ଥା ଓ ମହାଦେବଙ୍କ ପ୍ରତି ଶ୍ରଦ୍ଧାରେ ପୁରା ପରିବେଶ ଭକ୍ତିମୟ ହୋଇଛି। ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ନିଶ୍ଚିତ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।